चतुर्थ स्कंध अष्टम अध्याय ध्रुव चरित राग कलशा। नमामि अंबिका सुत चरण पंकज सर्वदेवंक मध्ये जानाम विघ्नराज अंतरिक्ष गिरी समुद्रर कलेवर किरीट कुंडल कंठे हार मनोहर ते तुंग वक्षस्थल दीर्घ सोहे भुज चारी अक्षय अमृत तृण पाशांकुश धारी ଯାହାର ପ୍ରସନ୍ନ ବଳେ ଜଡ଼ ବୁଦ୍ଧି ତୁଟେ ନିର୍ମଳ ବଚନ ଯେ ସ୍ଫୁରଇ କଣ୍ଠ ତଟେ ମୋର ଚିତ୍ତେ ପ୍ରସନ୍ନ ହୁଅ ଲମ୍ବୋଧର କହେ ଭାଗବତ ବାଣୀ ସଂସାରରେ ସାର ଏ ଭକ୍ତି ଯୋଗ ମଧ୍ୟ ଯେ ଉତ୍ତମ ଭାଗବତ କହିବି ଚତୁର୍ଥ ସ୍କନ୍ଧେ ଧ୍ରୁବର ଚରିତ ଶପଥ ବରଷ ପୁତ୍ର ଘୋର ତପ କଲା ମାତୃ ସପତ୍ନୀର ବାକ୍ୟେ ହରିଙ୍କୁ ଭଜିଲା ଏ ପିତା ଜାନୁ ଆରୋହଣ ଭଙ୍ଗ ଦୋଷ ମନେ ସପ୍ତ ଋଷି ଊର୍ଦ୍ଧ୍ୱେ ଯାଇ ବସିଲା ଗଗନେ ଯାର ଘୋର ତବ ଦେଖି ଭୃଗୁ ମନ ତୋଷେ ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମଧ୍ୟ ଭାସେ ଜନନୀ ସହିତେ ଧ୍ରୁବ ଗମଇ ଆକାଶେ ଦର୍ଶନ ମାତ୍ରେ ତ୍ରିକାଳର ପାପ ନାଶେ ଅଧିକ ଆୟୁଷ ଲଭେ ତ୍ରୟୋଦଶ ସମାମ ଯାର ଭାବ ନ ଲଭନ୍ତି ଇନ୍ଦ୍ର ହର ବ୍ରହ୍ମା ତାହାର ଚରିତ ଯେ ଶୁଣନ୍ତି ସାବଧାନେ ସର୍ବ ପାପ ହରେ ମନ ରହେ ବିଷ୍ଣୁ ଧ୍ୟାନେ ଅଶେଷ ଅମୃତ ବାଣୀ ଧ୍ରୁବର ଚରିତ କହିବି ପ୍ରସନ୍ନ ହୁଅ ମତେ ଗଣନାଥ ଏ ପୁଣ୍ୟକ୍ଷେତ୍ର ବନେଶ୍ୱର ସତୀ ତଟେ ରହି ମୈତ୍ରେୟ ମୁନି ଯେ ବିଦୁରର ଆଗେ କହି ଏ ଦୁର୍ଗତି ତାରଣ ପୁଣ୍ୟ ଭୀଷ୍ମ ନିବାରଣ କହେ ବିପ୍ର ଜଗନ୍ନାଥ ସାବଧାନେ ଶୁଣ ମୈତ୍ରେୟ ବାଚ ଏ ସର୍ବଶାସ୍ତ୍ର ଜାଣି ଯେ କହିନା ନା ମତେ ଏ ଧ୍ରୁବର ଚରିତ ବିଷ୍ଣୁ ଭକ୍ତ ଜନ ହିତେ ମୈତ୍ରେୟ ଆଗେ ପରାଶର ମୁନି କହି ବିଷ୍ଣୁ ଜନ ହିତେ ବୈଷ୍ଣବ ଭାବ ବହି ପରମହଂସ ବିମାନେ ବୈକୁଣ୍ଠ ଯାଆନ୍ତେ ବୈଷ୍ଣବ ଅଗ୍ରଣୀ ଶିବ କୁମାର ଅଗ୍ରତେ ଏ ବିଷ୍ଣୁ ଦୂତେ ହରି କଥା କହିଛନ୍ତି ଯାହା ଭାଷା ପ୍ରବନ୍ଧରେ ମୁହିଁ ପ୍ରକାଶିବି ତାହା ସାବଧାନେ ଦୃଢ଼ ଚିତ୍ତେ କର ଏତେ ଭାବ ଏ ଦୃଢ଼ ବୋଇତେ ଭବ ବାରିଧି ତରିବ ଏ ବିଷ୍ଣୁର ଆଦେଶ ସୃଷ୍ଟି କାଳେ ପଦ୍ମଜୋନି ମୈଥୁନ ପ୍ରକାରେ ସେହୁ ଶିବ ଶକ୍ତି ଘେନି ନିଜ କଳେ ବର ବ୍ରହ୍ମା ବେନି ଖଣ୍ଡ କଲେ ଏ ସ୍ୱୟଂଭୁବ ମନୁ ସତ ରୂପା ପ୍ରକାଶିଲେ ମୈଥୁନ ବନ୍ଧେ ଉପୁଜିଲେ ପୁତ୍ର ବେନି ସୃଷ୍ଟି ଅଂଶ ହେତୁ ତିନି କନ୍ୟା ସଙ୍ଗେ ଘେନି ପ୍ରିୟବ୍ରତ ଉତାନ ପାଦ ନାମ ଆଦ୍ୟର ସୁଗୁଣ ସ୍ୱରୂପ ରୂପେ ମହେ ତିନି ପୁର କନ୍ୟା ଏକ ତହୁଁ ପ୍ରଜାପତିର ସମ୍ଭୂତ ଯେଣୁ ବ୍ରହ୍ମା ଭିଆଇ ସର୍ଜିଲା ଏ ଜଗତ ସୃଷ୍ଟି ପୂର୍ବେ ଆନ ରୂପେ ବେନି ସହୋଦର ପ୍ରଜାବର୍ଗ ସଞ୍ଚିଲେ ସେ ଅନେକ ପ୍ରକାର ଉତାନ ପାଦର ସେ ହୋଇଲେ ପତ୍ନୀ ବେନି ସୁରୁଚି ସୁନୀତି ଯେ ସୁନ୍ଦର ଗୁଣ ଘେନି ସେବେନି ପତ୍ନୀଙ୍କ ମଧ୍ୟ ସୁରୁଚି ସୁପ୍ରିୟା ଉତାନ ପାଦର ଚିତେ ତାର ବଡ଼ ଦୟା ତାହାର ଉଦରରେ ଯେଉଁ ବେନି ପୁତ୍ର ହୁଏ ରୂପ ଗୁଣେ ସୁନ୍ଦରରେ ଜଗତ୍ ଜନ ମୋହେ ତାର ବଡ଼ ପ୍ରିୟ ଯେ ଉତାନ ପାଦ ରାଜା ଭୂଷଣ ବସନ ଆଦି କରେ ତାଙ୍କୁ ପୂଜା ନିତ୍ୟ ପ୍ରିୟବତୀ ସେ ନିମିଷେ ନ ଛାଡ଼ଇ ପତ୍ନୀ ସୁତ ସ୍ୱଭାବେ ଗୌରବ ଭାବ ବହି ସୁନୀତି ଅପ୍ରିୟ ତାର ସୁତ ଧ୍ରୁବ ନାମ ରୂପ ଗୁଣେ ସୁନ୍ଦର ମୋହିତ କୋଟି କାମ ବେନି ସୁତ ବେନି ଧାତ୍ରୀ ଘେନିଥାନ୍ତି ନିତ୍ୟେ ପିତାର ସମୀପେ ଦନ୍ତି ରାଜା ସେବା ମତେ ଏକ ଦିନେ ସୁରୁଚି ଉତ୍ତମ କର ଧରି ନୃପତି ସଭାର ମଧ୍ୟ ପ୍ରିୟ ଭାବ କରି ଉତ୍ତମକୁ କୋଳେ ଦେଇ ରହିଲା ଅନ୍ତରେ ଏ ନୃପତି ସଭାର ମଧ୍ୟ ପ୍ରିୟ ଭାବ ହରେ ଏମନ୍ତେ ସମୟେ ଧାତ୍ରୀ ଧ୍ରୁବ ଘେନି ସଙ୍ଗେ ରାଜାର ସମୀପେ ପ୍ରେମ ପୁତ୍ର ଭାବ ରଙ୍ଗେ ଉତ୍ତମକୁ କୋଳେ ଦେଖି ଧ୍ରୁବ ସ୍ନେହ କଲା ପିତା କୋଳେ ବସିବାକୁ ହସ୍ତ ପ୍ରସାରିଲା ତାହା ଦେଖି କୋପଚିତେ ସୁରୁଚିକ ହୋଇ ଦୁର୍ଭାଗା ତନୟ ତୋ ବୋଧ ନେଲା ଜୋନାହିଁ ଆରୋହଣ କରି ଲୋଡୁ ରୂପ ସିଂହାସନେ ଯେ ଆସନ ସୁପୂଜିତ ଏ ତିନି ଭୁବନେ ପୂର୍ବ ତପ ଫଳେ ଦେଖ ଉତ୍ତମ କୁମର ନୃପବୀର୍ଯ୍ୟ ଉପୁଜିଲା ମୋହର ଉଦର ଏ ଯେ ନୃପ ସିଂହାସନେ ବସିବାକୁ ଏକଥା ବିଦିତ ବୋଲେ ଜାଣନ୍ତି ତ୍ରିଲୋକ
ଏ ବିଷ୍ଣୁରେ କୋଠର ତପ ପୂର୍ବେ ଯେ କରଇ, ତପ ବଳେ ଲଭେ ସେ ଦୁର୍ଲଭ ନର ଦେଇ। ଯେଉଁ ତପେ ଯେତେ ଭୋଗ କରନ୍ତି ଜଗତେ, କହଇ ବାଳକ ପୁତ୍ର ଶୁଣ ଏକ ଚିତେ। ଯେଉଁ ତପେ ବସନ୍ତି ଯେ ଏକ ରାଜ ଆସନେ, କୋଟି ତପେ ପାଇଛନ୍ତି ତାହା ରାଜାମାନେ। ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ, ତେଣୁ ଅଭାଗିନୀ ଗର୍ଭେ ଉପୁଜିଲୁ ତୁହି। ଏହି ଅନୁମାନେ ତୋର ଅଳ୍ପ ପୁଣ୍ୟ ଜାଣ, ଶୁଭାଶୁଭ ଫଳ ଅନୁମାନେ ପ୍ରମାଣ। ରାଜାର କୁମର ପଣେ ଜନ୍ମ ତୋହର, ନାନା ସୁଖ ଭୋଗେ ତୋର ନାହିଁ ଅଧିକାର। ଦେଖ ଏ କୁମର ମୋର ଗର୍ଭେ ଜାତ ହୋଇ, ଏ ନୃପ ସିଂହାସନକୁ ଯୋଗ୍ୟ ଏ ଅଟଇ। ନୃପାସନେ ବସିବାକୁ ଚିତ୍ତ ଯେବେ ତୋର, କିମ୍ପା ଜନ୍ମ ନ ଲଭିଲୁ ମୋହର ଗର୍ଭର। ଏମନ୍ତ ସଭାର ମଧ୍ୟରେ ସୁରୁଚି ବଚନ, ଶୁଣି ଧ୍ରୁବ ଶୋକଚିତ ହୋଇଲା ମୌନ। ଅନ୍ତର୍ଗତେ କମ୍ପଇ ତାହାର ନିଜ ଦେହି, ଅଧମୁଖେ ରହିଲା ଭୂମିକୁ ଦୃଷ୍ଟି ଦେଇ। ଅନୁଚିତ ଉଚିତ ନ କହେ ନୃପମା ବାଣୀ, ସଭା ମଧ୍ୟରେ ଶୁଣି ସେ ସୁରୁଚି ଗର୍ଭବାଣୀ। ତାହାର ଗୌରବ ଯେ ଯନ୍ତ୍ରିତ ଚିତ ହୋଇ, ସଭା ମଧ୍ୟରେ ଏକ ବାକ୍ୟ ନ ପାରଇ କହି। ହେମନ୍ତ ନୃପତି ଗୁଣ ଦେଖି ଧ୍ରୁବ ମନେ, ଧାତ୍ରୀ ସଙ୍ଗେ ନୃପ ଶୁନୁ ଗମିଲେ ଭୁବନେ। ମାର୍ଗେ ଯାନ୍ତେ ବ୍ୟାକୁଳେ ନ ଦିଶେ ଦଶ ଦିଶ, ସର୍ପ ପ୍ରାୟ ପୁଣ ପୁଣ ଛାଡ଼ଇ ନିଶ୍ୱାସ। ଏ ମାତାର ସନିଦ୍ରେ ଧ୍ରୁବ ନିଜ ପୁରେ ଯାଇ, ଅଶ୍ରୁ ବହେ ଲୋଚନୁ କମ୍ପଇ ନିଜ ଦେଇ। ଅଶ୍ରୁକଣ୍ଠ କୁଣ୍ଠିତ ବଚନ ଗଦ ଗଦ, ନ ସ୍ଫୁରଇ ବାକ୍ୟ ଦୁଃଖ ମନେ ଖେଦ। ହେମନ୍ତେ ପୁତ୍ର ବଦନ ସୁନୀତି ଅନାଇ, ଛନ୍ନ ଚିତ୍ତେ ପଚାରଇ ଧାତ୍ରୀ ମୁଖ ଚାହିଁ। ତୁ ଯେ ପୁତ୍ର ଘେନି ଗଲୁ ନୃପତି ସମୀପେ, କିମ୍ପା ଏ ରୋଦନ କରେ ଅତି ମନସ୍ତାପେ। ମାତାର ବଚନ ଶୁଣି ନୃପତି ନନ୍ଦନ, ଊର୍ଦ୍ଧ୍ୱମୁଖେ ଚାହିଁ କହେ ବିକଳ ବଚନ। ଜନନୀ ଜାଣିଲେ ପୁତ୍ର ଅପମାନ ପାଇ, ପିତାର ସମୀପେ କିମ୍ପା ଅପମାନ ବହି। ମୁଖ ଲକ୍ଷ୍ମୀ ଏହା ରତନ ଦିଶେ ସୁନ୍ଦର, ଅତି ଦୁଃଖେ ବୁଡ଼ିଲା ତ ମୋହର କୁମ୍ଭର। ବେନି କରେ ଆକର୍ଷି ପୁତ୍ରକୁ କୋଳେ ଧରି, ମୂର୍ଧନି ଆଘ୍ରାଣ କରି ନିଶ୍ୱାସ ସଂହରି। ଅତି ମ୍ଳାନ ମୁଖ ଦେଖି ପୂର୍ଣ୍ଣ ପୂର୍ଣ୍ଣ କୋଳେ, ଉଦରେ ଲଗାଇ ପୁଛେ ଅତି ସ୍ନେହ ଭରେ। ମୁଖେ ଜଳ ସିଞ୍ଚି ସେ ବଦନୁ ପୋଛେ ଲୁହ, କିମ୍ପା ତୁ ରୋଦନ କରୁ ବେଗେ ବଶ୍ଚକ। ରାଜାର କୁମର ତୁ ଦୁର୍ଲଭ ପ୍ରାଣୀଙ୍କର, ସ୍ୱଭାବେ ସୁନ୍ଦର ଗୁଣ ଅତି ମନୋହର। ତୋତେ ଶୋକ ଦେବାକୁ କେ ଅଛଇ ଜଗତେ, କିମ୍ପା ତୁ ରୋଦନ କରୁ କହ ମୋ ଅଗ୍ରତେ। ମାତାର ବଚନ ଶୁଣି ଧ୍ରୁବ ଦୁଃଖ ମନେ, ନିଶ୍ୱାସୀ କୁଣ୍ଠିତ ଅଶ୍ରୁ କଣ୍ଠ ପୂର୍ଣ୍ଣା ମନେ। ଶୁଣ ଗୋ ଜନନୀ କହୁ ତୋହର ଅଗ୍ରତେ, ରାଜା ମହାଦେଇ ତୁମ୍ଭେ ବୋଲାଅ କେମନ୍ତେ। ସୁରୁଚି ସମାନେ ତୋତେ ଜାଣନ୍ତି ଜଗତେ, ସେ ରାଜାର ପ୍ରିୟା ତୁମ୍ଭେ ଦୁର୍ଭାଗୀ କେମନ୍ତେ। କେଉଁ ମତେ ଉତ୍ତମ ବୋଲାଇ ତାର ପୁଅ, ମୁଁ କିମ୍ପା ଅଧମ ମାତା ସତ ମତେ କହ। ନୃପ ସିଂହାସନେ ବସିବାକୁ ବେନି ଭାଇ, ସେ କିମ୍ପା ହୋଇଲା ଯୋଗ୍ୟ ମତେ ଭୋଗ ନାହିଁ। ସେ କିମ୍ପା ଉତ୍ତମ ନାମ ବହିଲା ଜଗତେ, ତୋର ପୁତ୍ର ହୋଇ ମୁହିଁ ଅଧମ କେମନ୍ତେ। ମୋହର ସୁକୃତ କିମ୍ପା ହେମନ୍ତ ହୋଇଲା, ଉତ୍ତମ ସୁଖ କେମନ୍ତେ ପାଇଲା। ହେମନ୍ତ ପୁତ୍ର ବଚନ ଶୁଣିଣ ସୁନୀତି, ପୁତ୍ରର ବିଚାର ପ୍ରଶ୍ନେ ଦୃଢ଼ତର ମତି। ସ୍ତବ୍ଧେ ରହି ନିଶ୍ୱାସ ଛାଡ଼େ ଧୀରେ ଧୀରେ, ଶିଶୁ କୋପ ଶାନ୍ତି ଅର୍ଥେ କହଇ ମଧୁରେ। ସ୍ୱଭାବେ ରାଜନୀତି ସେ କହେ ପୁତ୍ରେ ଚାହିଁ, କହିବି ସକଳ ମୁନ ଦୁଃଖ ଛାଡ଼ ତୁହି। ଜାଣିଲି ନୃପ ସମୀପେ ଅପମାନ କଥା, ଶୁଣରେ ସାଧୁ ନନ୍ଦନ ଛାଡ଼ି ମନୁ ବ୍ୟଥା। ତୁ ଯେତେ କହିଲୁ ବାବୁ ଏ ସତ୍ୟ ପ୍ରତ୍ୟକ୍ଷେ, ସୁରୁଚି ବଚନ ଶୁଣି ନୃପବର ପକ୍ଷେ। ସୁରୁଚି ସୌଭାଗ୍ୟ ସେଇ ରାଜପାଟ ରାଣୀ, ସର୍ବରାଜ ପତ୍ନୀଙ୍କ ଉପରେ ଶିରୋମଣି। ଜନ୍ମାନ୍ତରେ ଯେଣୁ ସେ ଅନେକ ତପ କଲା, ତପ ବଳେ ସ୍ୱାମୀର ଯେ ସୁହାଗୀ ହୋଇଲା। ଜାଣିଲି ନିଶ୍ଚୟ ମୋର ପୂର୍ବ ତପ ନାହିଁ, ସେ ଫଳେ ଦୁର୍ଭାଗୀ ମୁହିଁ ରାଜପିଓଇ। ପୂର୍ବେ ତୋର ଭାଇ ଯେ ଉତ୍ତମ ତପ କଲା, ତପ ବଳେ ନୃପ ସିଂହାସନରେ ବସିଲା।
ସୁରୁଚି ସୁଭାଗୀ ତପ ବଳେ ରାଜରାଣୀ ସର୍ବପତ୍ନୀ ମଧ୍ୟ ସେ ବୋଲାଇ ଇଷ୍ଟରାଣୀ। ଉତ୍ତମ ଉତ୍ତମ ପୁତ୍ର ପୁଣ୍ୟତା ଉଦର ଜନ୍ମିଲା ଉତ୍ତମ ସିଂହାସନେ ଅଧିକାର। ଶୁଣରେ କୁମରମଣି ସ୍ଥିର କରି ମନ ସାବଧାନ ହୋଇ ଶୁଣ ମୋହର ବଚନ। ଯେବା ଭାଗ୍ୟ ପୂର୍ବ ଜନ୍ମେ ନାନା ତପ କରି ନାନା ରୂପେ ଭୋଗ ଭୁଞ୍ଜେ ନାନା ଦେହ ଧରି। ଚନ୍ଦ୍ରଜ୍ୟୋତି ପାଟ ଛତ୍ର ରାମର ସମେତ ଚନ୍ଦ୍ରଜ୍ୟୋତି ପାଟ ଛତ୍ର ଚାମର ସମେତେ ନୃପ ସିଂହାସନେ ବସେ ବାଦ୍ୟ ନାଦ ଗୀତେ। ସିନ୍ଦୁରେ ମଣ୍ଡିତ ଶିର ରାଜବୃନ୍ଦ ମେଳେ ନାନା ମନୋଗାମୀ ତୁରଙ୍ଗମ ଚତୁରଙ୍ଗ ବଳେ। ଅନାଦି ବ୍ୟାଧି ଜୀବନେ ଜୟ ଶୀତ ସୀମା ଉତ୍ତମ ସୁଜନେ ତାର ସୁଚିତ ମହିମା। ଶୁଭ ରାଜେ ରାଜପଦ ଲଭେ କଣ୍ଟକ ରାଜା ଯଶ ଗୁଣେ ପୁରେ ଇହ ପରଲୋକ। ହରିହର ଚରଣେ ସେ ବଇ ନିତ୍ୟ ନିତ୍ୟ ଦୁଃଖୀ ଜନକର ଦୟା ବଏ ହୃଦଗତ। ନିର୍ମଳ କଳୁଷ ଜ୍ଞାନ ନିତ୍ୟ ଯାର ଚିତେ ସର୍ବଶାସ୍ତ୍ର ଅଭ୍ୟାସ କରଇ ସୁଧ ଚିତେ। ରିପୁରାଜ ବର୍ଗ ଜୟ ସତ ଗୁଣେ ମତି କାରୁଣ୍ୟ ସମ୍ପୂର୍ଣ୍ଣ ଦୃଷ୍ଟି ବାଣୀ ସୁଧାକୃତି। ସର୍ବଦା ଯେ ନିଶ୍ଚଳେ ସଦ୍ଗୁରୁ ପାଦେ ଭକ୍ତି ସର୍ବଦା ସୁଖ ଯେ ଜାତ ସଂଯୋଗରେ ଶକ୍ତି। ଉପାସନ ମନ ସୂଚି ନିର୍ଦୟ ବଚନ ସଭା ମଧ୍ୟ ସୁପଣ୍ଡିତ ଅତି ବିଦ୍ୟମାନ। ପ୍ରଜାନ୍ତ ତାରଣ ମଧ୍ୟ ଅତି ବୀରପଣ ଇହ ପରଲୋକ ହୁଏ ସୁଯଶ ସ୍ମରଣ। ବନ୍ଧୁବର୍ଗ ଧୀର ପଣେ ଅନୁବ୍ରତ ରହେ ବାଣିଜ୍ୟ ଚତୁର ଭାବ ବାକ୍ୟ ମନମୟେ। ଯୋଷିତ ପ୍ରୟୋଗେ ମୃଦୁ ବଚନ ଭାଷିତ ବ୍ରାହ୍ମଣ ବିଷୟେ ଚିତ ଭଜେ ସବିନୀତ। ସ୍ୱଧର୍ମେ ଜୀବନ ପୋଷେ ନିଜ ବୃତ୍ତି ରହି ବୃଦ୍ଧଙ୍କର ଭାବେ ସେ ସତିକେ ମନ ଦେଇ। ଭାଗୀରଥୀ ତୀରେ ବାସ ସୁତୀର୍ଥେ ମରଣ ଅର୍ଥୀ ଭୋକି ଗଣେ ମୁଖୀ ତିଥି ତୋଷଣ। ବନ୍ଧୁବର୍ଗ ତୋଲେ ଭୋଗ କରେ ସମତୁଲେ ଦାନ ଦକ୍ଷେ ଦିବସ ଯାହାର ଯାଇ ବୋଲେ। ନିଜ ବିଦ୍ୟା ବ୍ୟସନେ ବର୍ତ୍ତଇ ନିରନ୍ତରେ ନିତ୍ୟ ସେବା କରେ ତାତ ଜନନୀ ପୟରେ। ଯଶ ଧର୍ମ ନିରନ୍ତରେ ସଞ୍ଚେ ଧନ ପ୍ରାୟେ ସ୍ୱର୍ଗ ଅପବର୍ଗ ବୁଦ୍ଧି ଅହଙ୍କାର ବଏ। ନିତ୍ୟ ମିଳେ ସାଧୁ ସଙ୍ଗ ମାତ୍ର ସର୍ବଭୂତେ ଇତିହାସ ପୁରାଣାଦି ଶୁଣେ ସୁଧ ଚିତେ। ବିପଦର କାଳେ ଧୀର ଚିତ୍ତ ହୋଇ ଦୃଢ଼େ ସମ୍ପଦ ଆଗମେ ବୁଦ୍ଧି ବହେ ଧୀର ଗାତ୍ରେ। ବିଦ୍ୟାପତି ଗଭୀର ସାଗର ପ୍ରାୟ ରହେ ପାତ୍ରେ ଦାନ ସମ୍ପଦେ ଉଦାସ ଭାବ ବହେ। ଯଶ ଧର୍ମ ସଞ୍ଚିବାର ନିତ୍ୟ କରେ ମତି ସ୍ୱର୍ଗ ମୁଖ୍ୟ ଶୁଦ୍ଧ ଫଳ ସ୍ୱଭାବେ ଯେ କୀର୍ତ୍ତି। ସାଧୁ ସଙ୍ଗ ମେଳେ ଦୃଢ଼ ନିତ୍ୟ କରେ ଆଶା ପିତୃ ମାତୃ ପ୍ରାୟ ଜୀବ ଯେବେ କରେ ବାଞ୍ଛା। ଇତିହାସ ବାଣୀ ଯେଉ ପୁରାଣ ଶ୍ରବଣେ ଉତ୍କୃଷ୍ଣ ସ୍ୱଭାବ ନିତ୍ୟ ବହେ ଅନୁକ୍ଷଣେ। ବିପଦ ଆଗମେ ଯେ ଆପଣେ ବଞ୍ଚେ ଦିନ ସମ୍ପଦ କାଳରେ ଭାସେ ମଧୁର ବଚନ। ଗଭୀର ବଚନ କହେ ବଚନ ବିକାଶେ ଉତ୍ତମ ଉଦାର ବୁଦ୍ଧି ପ୍ରାୟ ଉପଦେଶେ। ସମଦମ ମହତ ଯେ ଶରୀରେ ଧରଇ ଏତେ ଗୁଣ ବହେ ଯାର ପୂର୍ବ ଭାଗ୍ୟ ଥାଇ। ଏଣୁ ପୂର୍ବେ ତୋହର ମୋହର ତପ ନାହିଁ ଏ ଜନ୍ମେ ଲୋଡ଼ିଲେ ପୁତ୍ର ପାଇବା ତା କାହିଁ। ମାନ ଅପମାନ ଯେ ଫଳ ଇ କର୍ମ ବଳେ ଏହା ଜାଣି ପ୍ରାଣୀ ଚିତ୍ତ ନ ରହେ ନିଶ୍ଚଳେ। ଆପଣା ଅର୍ଜିଲା କର୍ମ ଆପଣେ ଭୁଞ୍ଜଇ ବିଧାତାର ବଳେ କର୍ମ ଅନ୍ୟଥା ନୁହଇ। ଏଣୁ ତୁ ନ କରି ଶୋକ କର୍ମକୁ ଆଦର ମୋହର ବଚନେ ପୁତ୍ର ଶୋକ ତୁ ସଂହର। ହେମନ୍ତ ମାତାର ବାକ୍ୟ ସାବଧାନେ ଶୁଣି ଧ୍ରୁବ ହି ପଣ୍ଡିତ ବାକ୍ୟ ମନେ ମନେ ଗୁଣି। ଜନନୀ ବଦନ ଚାହିଁବେନି କର ଯୋଡ଼ି କହେ ସୁପ୍ରମୋଦ ବାକ୍ୟ ମାତା ପାଦେ ପଡ଼ି। ଧ୍ରୁବ ବାଚ କହଇ ମଧୁର ବାଣୀ ଜନନୀ ଓ ଶୁଣ ମତେ ତୁ ବାଳକ ପ୍ରାୟ କେବେ ହେନ ମଣ। ପବିତ୍ର ମନୁ ବଂଶରେ ଜନ୍ମ ଯେ ମୋହର ଉତ୍ତାନ ପାଦର ବୀର୍ଯ୍ୟ ତୋହର ଉଦର। ତୁ ଯେ ବୋଲୁ ତପେ ସର୍ବ ସମ୍ପଦ କାରଣ କହିବି ତୋର ଆଗେ ସ୍ଥିର ମନେ ଶୁଣ। ଏ ସଂସାର ଦୁର୍ଲଭ ପଦ ଯେବା ତପେ ପାଇ ନିଗମ ଦୁର୍ଗମ ବନେ ସାଧିବି ମୁଇଁ। ଏକମାତ୍ର ଆଜ୍ଞା ମତେ ଦିଅ ସୁଧ ଚିତେ ଆଶୀର୍ବାଦ ଦିଅ ତପ ସାଧଇ ଯେ ମତେ। ମତେ ନିଷ୍ଠୁର ବାଣୀ ଶୁଣି ପୁତ୍ର ମୁଖେ ସୁନୀତି କୋପଳେ କର ଦେଇ ମନ ଦୁଃଖେ।
ଏମତେ ଧ୍ରୁବର ବାଣୀ ଦୃଢ଼ ଶୁଣି ମାତା ପୁତ୍ର ମୁଖ ଚାହିଁ ମନେ କଲା ଗୁରୁ ଚିନ୍ତା। ବୋଲଇ ମୋହର ଗର୍ଭ ଜାତ ଏ କୁମର ରାଜାର ଆତ୍ମା ସମ୍ଭୂତେ ତେଜେ ପରଖର। କ୍ଷତ୍ରିୟ ସ୍ୱଭାବ ବହେ ଦୁର୍ଗମର ଚରିତ ତପବଳ ଶ୍ରବଣେ ଦ୍ରବିଲା ଅନ୍ତର୍ଗତ। ତେଜ ବିରାଜଇ ଦେହେ ତପନ ପରାଏ ଅବଶ୍ୟ ଗମିବ ତପେ ଜାଣିଲି ନିଶ୍ଚୟ। ଏକେବେ ନ ରହିବ ମୋହର ବଚନେ ନ ଜାଣି ମୁଁ ଉପଦେଶ କହିଲି ଅଜ୍ଞାନେ। ତାହାର ସୁନ୍ଦର ମୁଖ ନ ଦେଖି ସମକ୍ଷେ ନିମିଷ କୋଟିଏ ଯୁଗ ହୋଇବ ପ୍ରତ୍ୟକ୍ଷେ। କି ବୁଦ୍ଧି ଉପାୟ କରି କେମନ୍ତେ ରଖିବି ଦୁର୍ଗମ ସଙ୍କଟୁ ଏବେ କେମନ୍ତେ ବଞ୍ଚିବି। ଏମନ୍ତ ବିଚାରି ସେ ପୁତ୍ରର ମୁଖ ଚାହିଁ କହଇ ସୁନୀତି ମନ ଦୁଃଖେ ଖେଦ ବହି। ଏ ଶୁଣ ପୁତ୍ର ସାବଧାନେ ମୋହର ବଚନ କେବଳ ଅଟୁ ତୁ ପୁତ୍ର ରାଜାର ନନ୍ଦନ। ତୋତେ ଆଜ୍ଞା ଦେବାରେ ମୋହର ଶକ୍ତି ନାହିଁ ତୁ ତ ସପ୍ତ ବର୍ଷ ସୁକୁମାର ତୋର ଦେଇ। ତଥାପି କହିବି ଶୁଣ ସାବଧାନ ଚିତ୍ତେ ରାଜାର ଭୁବନେ ଅଛି ସପତ୍ନୀ ଆୟତେ। ତାର ବାକ୍ୟ ନିର୍ଘାତେ ମୋହର ଚିତ୍ତ ଦହେ ଏ ଗିରିରୁ ପ୍ରସ୍ରବିଲା ପ୍ରାୟ ଅଶ୍ରୁଧାରା ବହେ। ଏବେ ତୋର ବନଗତି ଶୁଣି ମୋର ମନ ଅଧିକେ ସ୍ରବଇ ଯେ ଲୋତକ ମୋ ନୟନ। ଏ ନଦୀ ପ୍ରାୟ ବହେ ବାରି କେବେ ନ ରହେ କହ ପୁତ୍ର ଏବେ ମୁଁ କି କରିବି ଉପାଏ। ସ୍ୱଭାବେ ମୁଁ ଏକ ପୁତ୍ରୀ ରାଜାର ଭବନେ ପ୍ରାଣ ଦେହ ଧରଇ ତୋହର ଦରଶନେ। ମୋହର ତୁ ଅନ୍ଧ ଦୃଷ୍ଟି ତୋର